ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, 27 ଜୁଲାଇକୁ ହେଉଛି ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ହଁ ଆଜ୍ଞା, ଏହିଥର ଗୁରୁ ପୂର୍ଣ୍ଣିମା ଦିନ ବର୍ଷର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। 27 ଜୁଲାଇ ରାତି 11:54 ଷ୍ଟାର୍ଟ ହୋଇ 28 ଜୁଲାଇ ସକାଳ 3:05 ଶେଷ ହେବ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ ଫଳ ହେବାର ଅଛି। ଫ୍ରେଣ୍ଡସ୍, ଗ୍ରହଣ ସମୟରେ 10 ଟଙ୍କିଆ କଏନ୍ରେ ଏହି ଉପାୟ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଲାଗି ରହୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଫ୍ରେଣ୍ଡସ୍, ଉପାୟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଏହି ଚନ୍ଦ୍ରଗ୍ରହଣ ବର୍ଷର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ଶୁଭଫଳ ମିଳିବାର ଅଛି। ମେଷ ରାଶି, ସିଂହ ରାଶି, ବିଛା ରାଶି ଓ ମୀନ ରାଶି। ଫ୍ରେଣ୍ଡସ୍, ଆଉ କେଉଁ ରାଶି ବ୍ୟକ୍ତିମାନଙ୍କୁ ମିଶ୍ରଣ ଫଳ ମିଳିବ ସେଗୁଡ଼ିକ ହେଉଛି ବୃଷ, କର୍କଟ, କନ୍ୟା ଆଉ ଧନୁ। ଯେଉଁ ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ମିଳିବ ସେହି ରାଶିଗୁଡ଼ିକ ହେଉଛି ମିଥୁନ, ତୁଳା, ମକର ଓ କୁମ୍ଭ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ରାଶି ମିଥୁନ, ତୁଳା, ମକର ଓ କୁମ୍ଭ ହୋଇଥାଏ ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ 1 10 ଟଙ୍କିଆ କଏନ୍ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏକ କୌଣସି ବି ନୋଟବୁକ୍ର ଗୋଟିଏ ଫର୍ଦ୍ଦ କାଗଜ ନେବାକୁ ପଡ଼ିବ। ଏହି 2 ଜିନିଷକୁ ନେଇ ଆପଣଙ୍କ ପୂଜାଘର ସାମ୍ନାରେ ବସିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଗ୍ରହଣ ରାତି 11 ପରେ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ପୂଜାଘର ସାମ୍ନାରେ ବସିପାରନ୍ତି। ବସିବା ପୂର୍ବରୁ ଏହି 2 ଜିନିଷ ପୂଜାଘରରେ ରଖିବାକୁ ପଡ଼ିବ। ଆଉ ଆପଣ ଆପଣଙ୍କ 2 ଯୋଡ଼ି ଆଖି ବନ୍ଦ କରି ଓଂ ଶ୍ରୀ ଶ୍ରୀୟେ ନମଃ ଏହି ମନ୍ତ୍ରକୁ 21 ଉଚ୍ଚାରଣ କରିବାକୁ ପଡ଼ିବ। ଆଉ ଏହି ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ସେହି 10 କଏନ୍କୁ ଉଠାଇ ନେବାକୁ ପଡ଼ିବ। ତାପରେ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି ସବୁ ସେହି 10 କଏନ୍ ସାମ୍ନାରେ କହିଦିଅନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆପଣ କେବଳ ଦୁଃଖ ହିଁ କହିବେ, କିଛି ଇଚ୍ଛା ନୁହଁ। ଏହା କହିସାରିବା ପରେ ଯେଉଁ କାଗଜ ଆପଣ ନେଇଥିଲେ ତା ଉପରେ ଆପଣ ଆପଣଙ୍କର ନାମ ଲେଖିଦିଅନ୍ତୁ। ଆଉ ତାପରେ 10 କଏନ୍ରେ ଏକ ସ୍ୱସ୍ତିକ ଚିହ୍ନ କରିଦିଅନ୍ତୁ। ଏହା ଆପଣ ସିନ୍ଦୁର ସାହାଯ୍ୟରେ କରିପାରିବେ। ଆଉ ଏହିସବୁ କରିସାରିବା ପରେ ସେହି 2 ଜିନିଷକୁ ନେଇ ଆପଣ ଆପଣଙ୍କ ଛାତକୁ ନେଇ କୌଣସି ବି ଖୋଲା ଆକାଶରେ ରଖିଦିଅନ୍ତୁ। ଆଉ ତାପରେ ଶୋଇଯାଆନ୍ତୁ। ଆଉ ତା ପରଦିନ ସକାଳୁ ଉଠି ଯାଇ ଦେଖନ୍ତୁ, ଯଦି ରଖିଥିବା ସ୍ଥାନରେ ସେ କାଗଜଟି ଅଛି ତାହେଲେ ତାହାକୁ କୌଣସି ଗଛର ମୂଳେ ପୋତି ଦିଅନ୍ତୁ କିମ୍ବା ପାଣିରେ ଭସେଇ ଦିଅନ୍ତୁ। ଆଉ ସେହି 10 କଏନ୍କୁ ଆପଣଙ୍କ ତିଜୋରିରେ ଯେଉଁଠି ଆପଣ ସୁନାଗହଣା ବା ଟଙ୍କା ପଇସା ରଖୁଛନ୍ତି ସେଇଠି ରଖିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ କି ଆପଣଙ୍କ ଘରକୁ ଟଙ୍କା ପଇସାର କିଛି ଅଭାବ ଯଦି ହେଉନାହିଁ ତାହେଲେ ସେହି 10 କଏନ୍କୁ ଆପଣ ସବୁଦିନ ପାଇଁ ଆପଣଙ୍କ ତିଜୋରିରେ ରଖିପାରନ୍ତି। ଫ୍ରେଣ୍ଡସ୍, ଏହି ଉପାୟ ଆପଣମାନେ ନିହାତି କରନ୍ତୁ, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ସହଯୋଗ ମିଳିବ। ଆଉ ମନେ ରଖନ୍ତୁ, ଏହି ଉପାୟ 27 ରାତି 8 ପରେ ଓ 11 ପୂର୍ବରୁ ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଉପାୟ ଲାଭଦାୟକ ହେବ। ତ ଫ୍ରେଣ୍ଡସ୍, ଆଜି ତ ଜାଣିଲେ 27 ଜୁଲାଇକୁ ଏହି ଉପାୟ କଲେ ତ 27 ଏହି ଉପାୟ କରିଲେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସବୁ ଦୂରେଇଯିବ ଆଉ ମା ଲକ୍ଷ୍ମୀଙ୍କର ସହଯୋଗ ମିଳିବ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।